ବହୁତ ଆନନ୍ଦର କଥା ଏବଂ ଖୁସିର କଥା। ଆମେ ଖୁସି ବ୍ୟକ୍ତ କରିବା ଯେ ବାସ୍ତବରେ ଯଦି ଆଦିବାସୀମାନଙ୍କର କେହି କେବେ ଯଦି ଭଲ ଚିନ୍ତା କରିଥାଏ ସିଏ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମୋତେ ବିଭାଗ ଦେଉ ଦେଉ ମୟୂରଭଞ୍ଜ ଜିଲ୍ଲାରେ 14 ଏକଲବ୍ୟ ଯେଉଁ ମଡ଼େଲର ସେଠି ସ୍କୁଲର ଯେଉଁ ଏଠି କାମ ଆରମ୍ଭ ହୋଇଛି ସେଇଟା ହେଉଛି ସବୁଠୁ ବଡ଼ କଥା। ପାଖାପାଖି ଆମେ 6 ଅଲରେଡ଼ି ଭୂମିପୂଜନ କରିସାରିଲୁଣି। ଆଜି ଠାକୁରମୁଣ୍ଡା ବ୍ଲକର ସାତକୋଶିଆରେ ଆଜି ଭୂମିପୂଜନ ହେଲା। ଆମେ ଆଶା କରୁଛୁ 1.5 ବର୍ଷ ଭିତରେ ଏଠି କାମ ସରିବ ଏବଂ ଏଠି ଶିକ୍ଷାଦାନ ମିଳିବ। ପାଖାପାଖି ମୋତେ ଲାଗୁଛି 2023 ସୁଦ୍ଧା ଏଠି ପିଲାମାନେ ଶିକ୍ଷାଦାନ ପାଇପାରିବେ। ଏବଂ ଏଠି ଯେଉଁ ସ୍କୁଲ ହେବ ଏଠି ରେସିଡ଼େନ୍ସିଆଲ ସାଙ୍ଗରେ ଏଠି ଲାଇବ୍ରେରୀର ବ୍ୟବସ୍ଥା ଅଛି, ଏଠି ଖେଳ ପଡ଼ିଆର ବ୍ୟବସ୍ଥା ଅଛି, ଇଂଲିଶ ମିଡ଼ିୟମ ତମାମ ଗୋଟେ ଉତ୍କୃଷ୍ଟ ମାନର ଏଠି ଶିକ୍ଷାଦାନ ଦିଆଯିବ।